ଆମ ହାଣ୍ଡିଶାଳ ରୋଷେଇରେ ଆଜି ଆମେ ଦେଖିବା ଟମାଟୋ ଭଜା କିପରି ପ୍ରସ୍ତୁତ କରାଯାଏ। ପ୍ରଥମେ କଡ଼େଇରେ କିଛି ତେଲ ପଳାଇ ନେବା। ସେଥିରେ ଫୁଟଣ ପାଇଁ ସୋରିଷ, ପାନମଧୁରୀ ପକାଇବା। ତେଲ ଗରମ ହୋଇଯାଇଛି ଏବଂ ଫୁଟଣ ଫୁଟିବା ଆରମ୍ଭ କରିଛି। ତେଲ ଫୁଟିବା ପରେ ଲଙ୍କା କିଛି ଛିଲେଇ ପକାଇବା ଏବଂ ସ୍ୱାଦ ଅନୁଯାୟୀ ରସୁଣ 2-4 କୋଡ଼ ଛେଚି ପକାଇବା। ଏବେ ସମସ୍ତଙ୍କୁ ପିଠିପାତିଆ ମାଧ୍ୟମରେ ଘାଣ୍ଟି ଦେବା। ଟିକେ ବର୍ତ୍ତମାନ ଟମାଟୋ ଆମେ ପକାଇଦେବା। ଟମାଟୋ ପକାଇ ଟିକେ ଘାଣ୍ଟି ଦେଲା ପରେ ସ୍ୱାଦ ଅନୁଯାୟୀ ଗୋଟାଏ ଚାମଚ ବା ଚିମୁଟାଏ ଲୁଣ ଦେଇ ନେବା। ଲୁଣଟି ଦେଲେ ସାଙ୍ଗେ ସାଙ୍ଗେ ଟମାଟୋ ଗୁଡ଼ାକ ସିଝିଯିବ ଏବଂ ଜାଳକୁ ଟିକେ ଅଧିକ ଦେଇ ଘୋଡ଼ାଇ ଦେବା। ତାକୁ ଗୋଟେ କଭର୍ କରିନେଲେ ତାହା କିଛି ସମୟ ଛାଡ଼ି ରଖିଦେବା। 2-3 ମିନିଟ୍ ଭିତରେ ଆମର ଟମାଟୋ ଭଜା ସମ୍ପୂର୍ଣ୍ଣ ରୂପେ ସିଝି ଯାଇଥିବ। ଏବେ ଦେଖିନେବା କିଭଳି ହେଇଛି। ପୁରା ସିଝି ଯାଇଛି। ତାକୁ ପିଠିପାତିଆ ମାଧ୍ୟମରେ ଘାଣ୍ଟି ଦେଖିନେବା। ଆଉ 2-3 ମିନିଟ୍ ଭିତରେ ଆମର ଟମାଟୋ ଭଜା ପ୍ରସ୍ତୁତ ହୋଇଯିବ। ଚୁଲି ଆଞ୍ଚ କମ୍ ହୋଇଯାଇଛି। ବର୍ତ୍ତମାନ ତାକୁ ଭଲ ରୂପେ ଏପାଖ ସେପାଖ ଘାଣ୍ଟି ବନ୍ଦ କରିବା। ବର୍ତ୍ତମାନ ପ୍ରସ୍ତୁତ ଆମର